ବିନା ଅନୁମତିରେ ଫେସବୁକ୍ ଇନଷ୍ଟା ଖୋଲିପାରିବେନି ସରକାରୀ କର୍ମଚାରୀ। ଭାରତ ନୁହେଁ, ପଡ଼ୋଶୀ ଦେଶରେ ମିଳିଲା ଏପରି ଆଦେଶ। କୌଣସି ପ୍ରକାର ଡକ୍ୟୁମେଣ୍ଟ କିମ୍ବା ସୂଚନା ବାଣ୍ଟିବାକୁ ବାରଣ। ଆପଣଙ୍କୁ ସକ୍ ଲାଗିଥିବ ନିଶ୍ଚିତ, କିନ୍ତୁ ଏହା ଏକଦମ ସତ। ଆଜିକାଲି ଏପରି କେଉଁ ଲୋକ ନାହାନ୍ତି ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାର କରୁନଥିବେ। ଏହାରି ମଧ୍ୟରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ସରକାରୀ କର୍ମଚାରୀଙ୍କ ବିଷୟରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଶାହାବାଜ ସରିଫ ସରକାର, ଯେଉଁଥିରେ ବିନା ଅନୁମତିରେ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯେକୌଣସି ପ୍ରକାରର ସୋସିଆଲ ମିଡିଆ ସାଇଟ୍ ବ୍ୟବହାର କରିବାକୁ ସେମାନଙ୍କୁ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ସରକାରୀ କର୍ମଚାରୀଙ୍କ ପାଇଁ ପାକିସ୍ତାନ ପ୍ରତିଷ୍ଠା ବିଭାଗ କାର୍ଯ୍ୟାଳୟ ଏକ ସ୍ମାରକପତ୍ର ଜାରି କରି କହିଛି ଯେ ପ୍ରଚଳିତ ନିୟମ ଅନୁଯାୟୀ କୌଣସି ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ଅନୁମତି ବିନା କୌଣସି ମିଡିଆ ପ୍ଲାଟଫର୍ମରେ କହିବାକୁ କୌଣସି ଅନୁମତି ବି ନାହିଁ। ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅନଧିକୃତ କର୍ମଚାରୀ, ନାଗରିକ କିମ୍ବା ଗଣମାଧ୍ୟମ ସହିତ କୌଣସି ପ୍ରକାରର ଡକ୍ୟୁମେଣ୍ଟ କିମ୍ବା ସୂଚନା ବାଣ୍ଟିବାକୁ ବାରଣ କରାଯାଇଛି। ଏହି ସ୍ମାରକପତ୍ରରେ ଆହୁରି ମଧ୍ୟ କୁହାଯାଇଛି ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ମତ ପ୍ରକାଶ କରିବାକୁ କିମ୍ବା ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆରେ ତଥ୍ୟ ପ୍ରକାଶ କରିବାକୁ ଅନୁମତି ଦିଆଯିବ ନାହିଁ, କାରଣ ଏହା ସରକାରଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ। ଏହା ବ୍ୟତୀତ ସରକାରଙ୍କ ନୀତି ନିଷ୍ପତ୍ତି ଏବଂ ଦେଶର ସମ୍ମାନ ବିରୋଧରେ ମନ୍ତବ୍ୟ ଦେବାକୁ ବାରଣ କରାଯାଇଛି। ତେବେ ଏଭଳି ନିର୍ଦ୍ଦେଶ ଭାରତରେ ଲାଗୁ ହେବା ଦରକାର କି ନାହିଁ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।